ପାକିସ୍ତାନ କରାଚିରେ ଟ୍ରେନ୍ରେ ଅଗ୍ନିକାଣ୍ଡ କରାଚି ରାୱଲପିଣ୍ଡି ତେଜଗାମ ଏକ୍ସପ୍ରେସ୍ରେ ବିସ୍ଫୋରଣ ହୋଇଛି ଏଥିରେ 65 ଜଣଙ୍କର ମୃତ୍ୟୁ ହୋଇଛି 30ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଟ୍ରେନ୍ରେ ରୋଷେଇ ପାଇଁ ବ୍ୟବହାର ହେଉଥିବା ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି ବିସ୍ଫୋରଣ ଯୋଗୁଁ 3ଟି ବଗି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି ସୂଚନା ମୁତାବକ ଆଜି ସକାଳେ ପ୍ରଥମେ ଇକୋନୋମିକ୍ କ୍ଲାସ୍ର 2ଟି ବଗି ଓ ବିଜନେସ୍ କ୍ଲାସ୍ର ଗୋଟିଏ ବଗିରେ ନିଆଁ ଲାଗିଥିଲା ନିଆଁ ଲାଗିବା ପରେ ଲୋକେ ଜୀବନ ବଞ୍ଚାଇବା ପାଇଁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ରେଳ ବିଭାଗର ସୂଚନା ଅନୁସାରେ ଏବେ ବି ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି ହେଉଛି ପାକିସ୍ତାନ ଟ୍ରେନ୍ରେ ନିଆଁ ଲାଗିବାର ଦୃଶ୍ୟ କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସ୍ରେ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗି 65 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି ଯାହା ସୂଚନା ରହିଛି ସିଲିଣ୍ଡର ବିସ୍ଫୋରଣ ଘଟିଥିଲା ଫଳରେ ଏହି ଅଗ୍ନିକାଣ୍ଡ ଘଟିଥିଲା 30ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି ପ୍ରାୟ 65 ଜଣଙ୍କର ମୃତ୍ୟୁ ହୋଇଛି ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଟ୍ରେନ୍ରେ ରୋଷେଇ ପାଇଁ ବ୍ୟବହାର ହେଉଥିବା ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି ବିସ୍ଫୋରଣ ଯୋଗୁଁ 3ଟି ବଗି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି ସୂଚନା ମୁତାବକ ଆଜି ସକାଳେ ପ୍ରଥମେ ଇକୋନୋମିକ୍ କ୍ଲାସ୍ର 2ଟି ବଗି ଓ ବିଜନେସ୍ କ୍ଲାସ୍ର ଗୋଟିଏ ବଗିରେ ନିଆଁ ଲାଗିଥିଲା ନିଆଁ ଲାଗିଯିବାରୁ ଲୋକେ ଜୀବନ ବଞ୍ଚାଇବା ପାଇଁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ରେଳ ବିଭାଗର ସୂଚନା ଅନୁସାରେ ଏବେ ବି ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି ପାକିସ୍ତାନରେ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ରହିଛି ପ୍ରାୟ 65 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଯାହା ସୂଚନା ରହିଛି ସିଲିଣ୍ଡର ବିସ୍ଫୋରଣ ଘଟି ଏହିଭଳି ଭାବେ ଅଗ୍ନିକାଣ୍ଡ ଘଟିଛି ପ୍ରଥମେ ଇକୋନୋମିକ୍ କ୍ଲାସ୍ରେ ନିଆଁ ଲାଗିଥିଲା 2ଟି ଇକୋନୋମିକ୍ କ୍ଲାସ୍ ବଗିରେ ନିଆଁ ଲାଗିଥିଲା ଏବଂ ତାପରେ ଗୋଟିଏ ବିଜନେସ୍ କ୍ଲାସ୍ ବଗିରେ ମଧ୍ୟ ନିଆଁ ଲାଗିଥିଲା ଯେତେବେଳେ ନିଆଁ ଲାଗିଥିଲା ନିଜ ଜୀବନ ବଞ୍ଚାଇବା ପାଇଁ କିଛି ଲୋକ ଟ୍ରେନ୍ ବାହାରକୁ ମଧ୍ୟ ଡେଇଁ ପଡ଼ିଥିଲେ ପୁରା ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 65 ଜଣଙ୍କର ମୃତ୍ୟୁ ହୋଇଛି ପ୍ରାୟ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି।